ହ୍ୟାଲୋ ଗାଇସ୍, ଆମେ ଆସୁଛୁ ଏବେ ଡଙ୍ଗାରେ ବୁଲିବା ପାଇଁ ନଦୀରେ। ଆମେ ଏବେ ଯାଉଛୁ ଡଙ୍ଗାରେ ବୁଲିବା ପାଇଁ। ବସ ବସ। ହଁ। ତ ଇଏ ହଉଛି ଆମର ଜାଣିଥିବ ବିକେ କ୍ରିଏସନ। ନାଇଁ ଭାଇ, ଆସନି। ଡଙ୍ଗା ତିନି ଜଣ ହିଁ ସମ୍ଭାଳି ପାରିବେ, ଆଉ ଅଧିକା ସମ୍ଭାଳି ପାରିବେ। ଇଏ ହଉଛନ୍ତି ଆମ ନାଉରୀ, ଯିଏକି ଭଲ ନାହା ଚଲାନ୍ତି। ଆଉ ଇଏ ତ କାଦ ମାରନ୍ତି। ଆମେ ପଳେଇବା ଟିକେ ବ୍ରିଜ ଟୁଠା ଆଡେ। ଡାକିବ ଆସିକି। ଆଉ ନଈ ମଝିରେ ଆମେ ଏବେ ଅଛୁ। ନଈଟା ଦୃଶ୍ୟ ଦେଖନ୍ତୁ। ଏଠି ବହୁତ ପାଣି, କାଦ ପାଇବନି, କିନ୍ତୁ ଆମେ ଆଉଲାରେ ଆମେ ଇଏ କରୁଛୁ। ଆଉ ଭାଇ ବି ସେପଟୁ ଆଉଲାରେ ଇଏ କରୁଛନ୍ତି, ନହେଲେ ଡଙ୍ଗାଟା ବୁଲିବନି ଠିକରେ। ଆଚ୍ଛା। ସିଧା ସେଇଠି ଯାଇ। ଡଙ୍ଗା ଚଲେଇବା କେମିତି କ'ଣ ଇଏ ହେଲା? ବହୁତ ମଜା ଲାଗୁଛି ଡଙ୍ଗା ଚଲେଇବା। ଭାଇ, ଏମିତି ଡଙ୍ଗା ଗାଁରେ କେବେ ଦେଖିଥିଲ ନା ନାଇଁ ତମ ଆଡ଼େ? ଇଏ ଫାର୍ଷ୍ଟ ଟାଇମ୍ ଦେଖୁଛି, ପହଲି ବାର। ପହଲି ବାର ଆମେ ଦେଖ। ଭାଇ, ତମକୁ କେମିତି ଲାଗୁଛି ଡଙ୍ଗା ଚଲେଇବା? ମତେ ତ ବହୁତ ଖୁସି ଲାଗୁଛି, ଯେହେତୁ ଡଙ୍ଗାରେ ବସିବା ଏକ ନିଆରା ଲାଗେ। ଆମେ ତ ଜାଣୁଛୁ ସେଇଟା। ଆଉ କିଛି ତମକୁ ଅନୁଭୂତି ହଉଛି କି? ହଁ, ଅନୁଭୂତି ତ ବହୁତ ଖୁସି ଲାଗୁଛି ଆଉ ଡଙ୍ଗାରେ ବସିକି ଆଉ। ଭାଇଙ୍କର କଥା ସେ ରଖିଲେ। ଯାହା ହଉ, ସେ ତାଙ୍କ ଗାଁରେ ଏମିତି ଡଙ୍ଗା, ଏମିତି ନଦୀ ଥିବ କି ନାହିଁ। ଯାଉ ଆମ ନଈକି ଆସିକି ଆମ ଗୋଟେ ଭାଇଙ୍କର ଡଙ୍ଗାଟାକୁ ସିଏ ଆମ ଚଲଉଛନ୍ତି। ଗାଁ ପରି ଗାଁ ନାହିଁ। ତାଙ୍କୁ ଭଲ ଲାଗୁଛି। ନଈ ପରି ନଈ ନାହିଁ। ଆମ ନଈ ପରି ନଈ ନାହିଁ। ଦେଖୁଥିବ କେଡ଼େ ବଡ଼ ନଈ। ଆଉ ସେପଟେ ହଉଛନ୍ତି ଗୋଟେ ଗାଁ ସେପଟେ, ମୁଁ କହିପାରିବିନି ସେ ଗାଁଟା, ଭାରି ଗାଁ ସିଏ। କାଚରା ମଚରା ଗାଁ। ନା ନା, ଭଲ ଗାଁଟା। ଆଉ ଆମର ତ ଏପଟେ ଏ ଗାଁଟା, ଏପଟେ ଆମର ଚଳାଚଳି କରି ନ କରିବାରୁ ଘାସ ଫାସ ଟିକେ ହେଇଯାଇଛି ଅଧିକା। କିନ୍ତୁ ଭଲ ସିଏ, ମାଟି ପ୍ରକୃତିକୁ ସିଏ ଭିଡ଼ିକି ରଖୁଛି କାମୁଡ଼ିକି। ଆଉ ଭାଇ ବି ଆମର ଡଙ୍ଗା ଚଲାଉଛନ୍ତି ଏପଟେ ସେପଟେ କରିକି। ସେ ଜାଣିଛନ୍ତି ଡଙ୍ଗାଟା କେଉଁ ଗୋଟେ କ'ଣ ଚଲେଇଲେ ସାଇଜ୍ ରହିବ, ସିଧା ଚାଲିବ। ଆପଣ ଦେଖିପାରୁଥିବେ। ଭାଇ ଆମର କହୁଛନ୍ତି ପଛକୁ ନେଇଯିବା ପାଇଁ, କାହିଁକି ନା ଯାହାର ଡଙ୍ଗା ସିଏ ଏବେ ଆସିବ। ଆମେ ଯେହେତୁ ଆମେ ତାକୁ ନ ପଚାରିକି ଡଙ୍ଗାଟା ଆଣିଛୁ, ଯଥାଶୀଘ୍ର ତା ଜାଗାରେ ତାକୁ ପହଞ୍ଚେଇ ଦେବା ପାଇଁ ଭାଇ କହୁଛନ୍ତି। ଭାଇ, ଠିକ କହିଲି ନା? ହଁ, ଠିକ କହିଲ। ଆଚ୍ଛା। କାହିଁ ସେ ଆମକୁ ଚାରିପଟ କହିବ? ଯୋଉଟା କହିଲ ଭାଇ ସତ କଥା। ପର ଡଙ୍ଗା ନା କ'ଣ ଭାଇ, କ'ଣ କହୁଛ? ହଁ, ଠିକ ଠିକ। ଆମେ ଏବେ ଯାଉଛୁ। ଆମର ଦୁଇ ଭାଇ ସେପଟେ ରହିଯାଇଛନ୍ତି, ସିଏ ଫ୍ରି ଫାୟାର ଖେଳୁଛନ୍ତି। ତାଙ୍କ ନାଁଟା କହୁଛି। ତାଙ୍କ ନାଁ ହେଉଛନ୍ତି ସରୋଜ କୁମାର ରଣସିଂ, ତାଙ୍କର ଏସ୍ ଆର୍ ଜନ୍ନି। ଆପଣ ତାଙ୍କର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଏସ୍ ଆର୍ ଜନ୍ନି ସର୍ଚ୍ଚ ମାରିଲେ ତାଙ୍କର ଆସିବ। ତାଙ୍କ ଇଏ ସିଏ ଗୋଆର କ୍ଷଣ ବିକ୍ଷଣ ଟିପ୍ପଣୀ ଦେଇଛନ୍ତି। ସେ ପୁରା ତାଙ୍କଠୁ କିଛିଟା ଜାଣିପାରିବ ଯେ କେଉଁ ଜାଗାରେ କ'ଣ ଅଛି, କ'ଣ ନାହିଁ, ସେ ଗୋଆ ବିଷୟରେ ଜାଣିପାରିବ। ବୁଲା। ଭାଇ, ଏବେ ସନ୍ଧ୍ୟାବେଳେ ହେଇଯାଉଛି। ଭାଇ, ପଳେଇ ଚାଲ। ଡଙ୍ଗାଟା ଭାଇ ବୁଲେଇ ଦିଅ। ବିକାଶ ଭାଇ, ଭାଇ କ'ଣ କହୁଛ? ଡଙ୍ଗାଟା ନେଇଯିବା? ଏ ବୁଲେଇ ଦିଅ, ବୁଲେଇ ଦିଅ। ପାଉନି। କାଦ ପାଉନି। ଆଉ ଦେଖନ୍ତୁ, କାଦ ତ ପାଉନଥିଲା। କାତ ପାଉନି, କାତ ପାଉନି। ତମ ଗାଁ ଗହିରିଆ ନଈରେ ଟିକେ ଆଗକୁ ଟିକେ ପଛକୁ। ଯେତେ ପାରୁଛି। Amazing! ଆଇଲେ ଆଇଲେ ଆଇଲେ। ଆମର ଆଉ ଦୁଇ ଭାଇ କାଉଳା ହେଉଛନ୍ତି ଯେ ଡଙ୍ଗାଟାକୁ ଜଲ୍ଦି ଆଣି ପହଞ୍ଚେଇ ଦିଅ ବୋଲି, କାହିଁକି ନା ପର ଡଙ୍ଗା ଆମେ ଆଣିଛୁ ହେରି ଯେହେତୁ ନ ପଚାରିକି ତାକୁ, ହୁଏତ ସିଏ ଆମକୁ କିଛି କହିପାରେ। ଦେଖିବା, ମ୍ୟାନେଜ୍ କରିନେବା। ଆପଣ ଥାଆନ୍ତୁ ଶେଷ ପର୍ଯ୍ୟନ୍ତ, ଦେଖନ୍ତୁ ଆମେ ତାଙ୍କ ସହିତ କେମିତି କଥାବାର୍ତ୍ତା ହେଇ ମ୍ୟାନେଜ୍ କରୁଛୁ। ଏବେ ଆମେ କୂଳରେ ପହଞ୍ଚିଗଲୁ। ଦେଖନ୍ତୁ, ଯେଉଁଠି ଡଙ୍ଗା ଥିଲା, ଏବେ ସେଇ ଜାଗାକୁ ଆସି ପହଞ୍ଚି ଯାଇଛୁ। କ'ଣ ଭାଇ, ଯାହା ହଉ ତମେ ଭଲ ଡଙ୍ଗା ଚଲେଇଲ। ଡଙ୍ଗା ଚଲେଇବାଟା କେମିତି? ହାତ ଦରଜ ହେଇଯାଇଛି ନାଚିଲେ। କାଲି ବରଯାତ୍ରୀରେ ଭାଇ ଯାଇଥିଲେ ତ ସେଠି ବହୁତ ନାଚିଛନ୍ତି। ବହୁତ ପିଆ ପିଇରେ ହୁଏ ସେମିତି ତ ଦେହ ମୁଣ୍ଡ ଟିକେ ଦରଜ, ସେଥିପାଇଁ ସେ କହିଲେ ସେତିକି। ଆଉ ଭାଇ ଡଙ୍ଗା ରଖିଦେଲେ। ଆଉ ଇଏ ଦି ଭାଇ ଦେଖ ଉପରେ ବସିଛନ୍ତି। ଯେହେତୁ ଆମେ ୟାଙ୍କୁ ଛାଡ଼ିକି ଯାଇଥିଲୁ, ପୁଣି ୟାଙ୍କୁ ପିକଅପ୍ କରିବା ପାଇଁ ଆସିଲୁ। ଭାଇ, ଭାଇ, କିଛି ଅସୁବିଧା ହେଇନି ନା ତମର? ଭଲ।